ନମସ୍କାର। ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। କଟକର ହୋଟେଲ ଓ ସପିଂ ମଲ୍ରେ ଅଗ୍ନିଶମ ବିଭାଗର ଚଢ଼ଉ। ରାଜଧାନୀ ଓ ଅନୁଗୁଳ ପରେ କଟକର ବଡ଼ ବଡ଼ ହୋଟେଲ ଓ ମଲ୍ମାନଙ୍କରେ ଶନିବାର ଚଢ଼ଉ କରିଛି ଅଗ୍ନିଶମ ବିଭାଗ। ସହରର ବିଭିନ୍ନ ସପିଂ ମଲ୍ ସହ ବାଦାମବାଡ଼ିରେ ଅବସ୍ଥିତ ଥିବା ହୋଟେଲଗୁଡ଼ିକୁ ଯାଇ ଅଗ୍ନି ନିରାପତ୍ତାର ଯାଞ୍ଚ କରିଛି ବିଭାଗ। କିଛି ବଛା ବଛା ମଲ୍ ସହ ବଡ଼ ବଡ଼ କୋଠା ଓ ହୋଟେଲରେ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ସପିଂ ମଲ୍ ଓ ହୋଟେଲକୁ ସୁରକ୍ଷିତ ରଖିବାକୁ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ବିଭାଗର ଡିଜିପିଙ୍କ ନିର୍ଦ୍ଦେଶରେ ସହରର ଅଗ୍ନିଶମ ବିଭାଗର 10ଟି ଟିମ୍ ଯାଞ୍ଚ କରୁଛି। ବିଭିନ୍ନ ସପିଂ ମଲ୍ ଓ ହୋଟେଲରେ ରେଡ୍ କରିବା ପରେ ଅଗ୍ନିଶମ ବିଭାଗ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ମଲ୍ ଓ ହୋଟେଲକୁ ନୋଟିସ୍ ଜାରି କରିଥିଲା। ଏହାସହ 2 ମାସ ମଧ୍ୟରେ ନିରାପତ୍ତା ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକାରୀ ନକଲେ ସମ୍ପୃକ୍ତ ହୋଟେଲ ଓ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନବଜାତ ଶିଶୁକୁ ଝୁଣି ଖାଇଗଲା କୁକୁର। ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ନାଳର ପଥରବାଡ଼ ଉପରେ ଏକ ମୃତ ନବଜାତ ଶିଶୁକୁ କୁକୁର ଝୁଣି ଖାଉଥିବାର ଦୃଶ୍ୟ ଅଞ୍ଚଳବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଏଭଳି ଘଟଣା ଏହି ଅଞ୍ଚଳରେ ବାରମ୍ବାର ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନର୍ସିଂହୋମ୍ରେ ହେଉଥିବା ଅବୈଧ ଗର୍ଭପାତର ଶିଶୁଗୁଡ଼ିକୁ ବାହାରେ ବା ପାଖ ଅଳିଆ ଗଦା ନିକଟରେ ଫିଙ୍ଗି ଦିଆଯାଉଛି, ଯାହାଫଳରେ ଅପରିପକ୍ୱ ଶିଶୁ ବନ୍ୟଜନ୍ତୁର ଶିକାର ହେଉଛନ୍ତି। ଏଥିପାଇଁ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ଆଠଗଡ଼ରେ ଜବତ ହୋଇଥିଲା 5 ଖପୁରୀ, ଆସିଲା DNA ରିପୋର୍ଟ। 3ଟି ପୁରୁଷ ଓ 2ଟି ମହିଳାଙ୍କର ବୋଲି ଜଣାପଡ଼ିଲା। ଆଠଗଡ଼ ନୂଆପାଟଣା ନିକଟରେ ଥିବା ଜଗନ୍ନାଥ ସୂତାକଳ ନିକଟରୁ ମିଳିଥିଲା 5ଟି ଖପୁରୀ। ଖପୁରୀଗୁଡ଼ିକ 5 ବର୍ଷ ତଳର ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। 5 ବର୍ଷ ମଧ୍ୟରେ ଏ ଅଞ୍ଚଳରେ କୌଣସି ହତ୍ୟାକାଣ୍ଡ ହୋଇନଥିବା ତିଗିରିଆ IIC ରିପୋର୍ଟ ଦେଇଛନ୍ତି। ଏହି ସୂତାକଳଟି 10 ବର୍ଷ ଧରି ବନ୍ଦ ରହିଥିବା ବେଳେ ଏହା କୌଣସି ତନ୍ତ୍ର ସାଧନା ବା ଗୁଣିଗାରେଡ଼ି ନେଇ ସନ୍ଦେହ କରାଯାଉଛି। ଖପୁରୀ ଉଦ୍ଧାର ହେବା ପରେ ତିଗିରିଆ ପୋଲିସ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ ଜାରି ରହିଛି। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବରତା, ପୁଣି ଜଣକୁ ହତ୍ୟା। ସୀମାନ୍ତ ସୁକୁମାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ ମାଓବାଦୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଏହି ଯୁବକଙ୍କୁ ମାଓବାଦୀମାନେ ହତ୍ୟା କରିବା ସହ ଛତିଶଗଡ଼ର ଦାନ୍ତେୱାଡ଼ର ପାଣ୍ଡୋବାରର କେତେକ ଗାଡ଼ି ପୋଡ଼ି ପକାଇଛନ୍ତି। ଯୁବକର ପରିଚୟ ମିଳିପାରିନଥିବା ବେଳେ ମୃତଦେହ ନିକଟରୁ ଏକ ପୋଷ୍ଟର ମିଳିଛି। ମିଳିଥିବା ପୋଷ୍ଟରରେ ଜାଗରଗୁଣ୍ଡା ଏରିଆ କମିଟିର ନାଁ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରିବା ଲାଗି ପୁନେ ଗସ୍ତ କଲେ ମୁଖ୍ୟମନ୍ତ୍ରୀ। ପୁନେ ଗସ୍ତ କଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ପୁନେସ୍ଥିତ MIT ୱାର୍ଲ୍ଡ ଫିଡ୍ସ ୟୁନିଭର୍ସିଟିରେ ଭାରତୀୟ ଛାତ୍ର ସଂସଦ ଫାଉଣ୍ଡେସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବାର ସୂଚନା ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ପ୍ରଦାନ କରିବେ ଏହି ପୁରସ୍କାର। ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟ ଓ ସମଗ୍ର ଦେଶରୁ ଆସିଥିବା ପ୍ରାୟ 10,000 ଛାତ୍ରଛାତ୍ରୀଙ୍କୁ ରାଜନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ କାର୍ଯ୍ୟକ୍ରମ ପରେ ସୋମବାର ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା mobiletv.com। ନମସ୍କାର।